ଗୋଟିଏ ପ୍ଲାଷ୍ଟିକ୍ ଝୁଡ଼ିରେ ଡିଭିଜନ କରି ଆରମ୍ଭ କରିଥିବା ମହୁମାଛି ଚାଷ ଯେ ଦିନେ ତାଙ୍କୁ ରୋଜଗାର ଦେବ ସେ କଥା କେହି କେବେ ଭାବିନଥିବେ। କିନ୍ତୁ ଜଣେ ସଫଳ ମହୁଚାଷୀ ଭାବରେ ଗଣା ହେଉଥିବା ଶ୍ରୀ ପ୍ରଦୀପ୍ତ କୁମାର ପଣ୍ଡା ଯେ କେବଳ ମହୁମାଛି ଚାଷ କରନ୍ତି ତା ନୁହେଁ, ସେ ଦୁଇଟି ଫ୍ରେମ୍ରେ ମାଛି ଦଳ ଡିଭିଜନ କରିବାର ଦକ୍ଷତା ମଧ୍ୟ ରଖିଛନ୍ତି। ପାଚିଲା କଦଳୀ ଖାଇବାକୁ ଦେଇ ମାଛିମାନଙ୍କୁ ବସ କରି ରଖିପାରିଥିବା ଇଏ ବ୍ୟକ୍ତି ସମସ୍ତଙ୍କୁ ଶିଖାଇ ଦେଇଛନ୍ତି ଯେ ଯେଉଁଠାରେ ପୋଲେନର ଅଭାବ ରହିଛି ସେଠାରେ କଦଳୀ ଦେଇ ମଧ୍ୟ ମାଛିମାନଙ୍କର ପୋଲେନ ଅଭାବ ଦୂର କରିହେବ। ଆସନ୍ତୁ ଆଜି ଜାଣିବା ଶ୍ରୀ ପ୍ରଦୀପ୍ତ କୁମାର ପଣ୍ଡାଙ୍କର ମହୁମାଛି ପାଳନର ଯାତ୍ରା କେମିତି ଆରମ୍ଭ ହେଲା ଆଉ ଏ ପର୍ଯ୍ୟନ୍ତ ପହଞ୍ଚିବାରେ ହୋଇଥିବା ଅକ୍ଳାନ୍ତ ପରିଶ୍ରମ ପାଇଁ କାହାର ଥିଲା ପ୍ରେରଣା। ଆପଣଙ୍କ ନାଁଟା କ'ଣ ଆଜ୍ଞା? ମୋ ନାଁ ପ୍ରଦୀପ୍ତ କୁମାର ପଣ୍ଡା ଓରଫ ଭାଗୁ ପଣ୍ଡା, ମହୁମାଛି ଚାଷୀ ଆଉ ମାରୁତି ଭ୍ୟାନ ଭାଇନା କହିଲେ ସମସ୍ତେ ଜାଣନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ମହୁମାଛି ଚାଷ କରୁଛନ୍ତି ଇଏ କେତେ ବର୍ଷ ହେଲା କରୁଛନ୍ତି ଆଉ ଆପଣ ଏ ଲାଇନ୍କୁ କେମିତି ଆସିଲେ? ମୁଁ କରୁଥିଲି କ'ଣ, ମୋ ନନା କରୁଥିଲେ ଗୋଟିଏ ବାକ୍ସ ଆମର ଥିଲା ଯେତେବେଳେ ନନା 80 ଟଙ୍କା ଦେଇ କିଣିଥିଲେ, ସେଇଥିରୁ ମୁଁ ନନାଙ୍କ ସେଥିରେ ସହଯୋଗୀ ଦରକାର, ନନାଙ୍କ ସେଥିରେ ସହଯୋଗୀ ହେଇକିରି ମୁଁ ସେ କାମ ଟିକେ ଆଦରିଲି ନନାଙ୍କ ଠାରୁ, ଏବଂ ସେଇ ବାକ୍ସଟି ପଢ଼ି ପଢ଼ିକିରି ମୋର ଗୋଟେ ପ୍ଲାଷ୍ଟିକ୍ ଝୁଡ଼ି ଦେହରେ ମୁଁ ପ୍ରଥମ ଡିଭିଜନ ଶିଖି, ପ୍ଲାଷ୍ଟିକ୍ ବାସ୍କେଟ୍ ଯେଉଁଥିରେ ମାଆ ମାନେ ଲୁଗା ନିଅନ୍ତି ଆଗେ, ସେଇଥିରେ ମୁଁ ଡିଭିଜନ ଶିଖିଲି। ଶିଖିକିରି ବା ସେମ୍ ଚାଲିଥାଏ, ପାଖାପାଖି 2018 ହେବ ମୋର ମହୁ ଚାଷ କରିବାକୁ ଭାରି ଆଗ୍ରହ ହେଲା। 2 ଯେତେବେଳେ 3 କରିବାକୁ ଚାହିଁଲି, ମୁଁ ଗଲି ପିପିଲି ହର୍ଟିକଲଚର ଅଫିସ, ମଞ୍ଜୁଳା ମ୍ୟାଡ଼ାମ ଥିଲେ, ସିଏ ମୋତେ କହିଲେ କି ଆପଣ ଯାଆନ୍ତୁ ନେକ୍ଟର ଓଡ଼ିଶାର ଡାଇରେକ୍ଟର ଦେବବ୍ରତ ସାର୍ଙ୍କ ପାଖକୁ, ସେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ସରକାରଙ୍କ ତରଫରୁ ବର୍ତ୍ତମାନ କିଛି ନାହିଁ କି ଦେଇ ମଧ୍ୟ ହେବନି, ସେ ସ୍କିମ୍ ଆସିନି, ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ହଉ ଠିକ୍ ଅଛି, ସାର୍ଙ୍କ ପାଖକୁ ଗଲି। ସାର୍ ଆସିକରି ମୋ ଅବସ୍ଥା ଦେଖିଲା ପରେ ଯେତିକି ରାଗିଲେ ସେତିକି ଖୁସି ହେଲେ, ହଉ ମୋ ଚାଷୀଟା ତ ହଉ ପଣ୍ଡା ବାବୁ ବୋଲିକିରି ଡାକନ୍ତି, ସମ୍ବୋଧନ କରନ୍ତି, ମୋତେ କହିଲେ କି ଦଳ କେଉଁଠି ଅଛି ଆଜ୍ଞା, ଯଥେଷ୍ଟ ଦଳ। ତାପରେ ମୋତେ ଜଣେ ସାଥୀ ଜୁଟେଇ ଦେଲେ, ସୁଶାନ୍ତ କୁମାର ସାହୁ, ବଢ଼ିଆ ସାଥୀ। ଆମେ ଯାଇଥିଲୁ ଗୋଟେ ଦଳ ଧରିବା ପାଇଁ, ସାଙ୍ଗସାଥିରେ ଯୋଡ଼େ ଦଳ ଧରିସାରିଲା ପରେ ମୋର ସାହସ ବଢ଼ିଗଲା। ହଁ, ମୁଁ ତାଙ୍କୁ ସବୁବେଳେ କହେ, ଆମ ଗ୍ରୁପ୍ର ଅର୍ଜୁନ ସାର୍ଙ୍କୁ, ଦେବବ୍ରତ ସାର୍ଙ୍କୁ କହେ କୃଷ୍ଣ। ତାହେଲେ ଆପଣ କହିବା କଥା ଯେ ଆପଣଙ୍କୁ ଦେବବ୍ରତ ସାର୍ ଏ ଲାଇନ୍ରେ
ଆଣିଛନ୍ତି ଆଉ ଆପଣ ସେଇଥିରୁ ଆପଣ ଆଗ୍ରହ ବଢ଼ିଲା। କେତେ ବର୍ଷ ହେଲା ବର୍ତ୍ତମାନ ଆପଣ ମହୁ ଚାଷ କରୁଛନ୍ତି? 2018 ହେଲେ 24 2024 ପର୍ଯ୍ୟନ୍ତ ମାନେ 2018 ଷ୍ଟାର୍ଟ କଲେଣି। ମୋତେ ଗୋଟିଏ କଥାରେ ଆନ୍ସର୍ ଦିଅନ୍ତୁ ଯେ ନେକ୍ଟର ଓଡ଼ିଶା ଆଉ ଦେବବ୍ରତ ସାର୍ଙ୍କର ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର କିଛି ଲାଭ ହେଇଛି ନା ନାହିଁ? ଆପଣ କିଛି ଉନ୍ନତି କରିଛନ୍ତି ନା ନାହିଁ? ନିଶ୍ଚିତ କରିଛି କାହିଁକି ନା ସେଇ ଗୋଟିଏ ବାକ୍ସ ନନାଙ୍କରରୁ ଆଜି ମୋର ଯେତେବେଳେ 50 ବାକ୍ସ ନିଜର ଏବଂ ଆଉ ପାଖାପାଖି 30 କଲୋନୀର ମୁଁ ଯତ୍ନ ନିଏ ବାହାରେ, ଏବଂ ସୁଶାନ୍ତ କୁମାର ସାହୁ ଯିଏକି ମୋର ସାଥୀ, ମୁଁ ମଧ୍ୟ ମହୁମାଛି ଶ୍ରମିକ ହିସାବରେ ତାଙ୍କ ପାଖକୁ ଯାଇକରି ଦୈନିକ ମଧ୍ୟ ଖାଇବି, କିଛି ପାରିଶ୍ରମିକ ମଧ୍ୟ 500 ଟଙ୍କାର ଉର୍ଦ୍ଧ ସେ ମୋତେ ଦିଅନ୍ତି, ମୁଁ ମଧ୍ୟ ସେତକ ପାଏ। ଏଇଟା ମୋ ପାଇଁ ମଧ୍ୟ ଗୌରବର କଥା। ତାମାନେ ମହୁ ଚାଷରେ ଆପଣ ଖୁସି ଆଉ ଆପଣ ରୋଜଗାର ବି ଏଥିରୁ କରୁଛନ୍ତି? ହଁ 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 ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।